କହିବେ ବର୍ତ୍ତମାନ ପାଇଁ ଇଲେକ୍ସନ ପାଖେଇ ଆସିଲାଣି, ଟିକେଟ୍ ପାଇଲେଣି, ନମିନେସନ ଦାଖଲ ଖାଲି ବାକି ରହିଛି, କ'ଣ ମହଲ ଅଛି, ଆପଣ କ'ଣ ବିକାଶ ହେଇଛି ଏଠି, କାହାକୁ ମତାମତ ନେଉଛନ୍ତି? ନା, ଅତନୁ ବାବୁ ତ ଏଠି ଟିକେଟ୍ ପାଇସାରିଛନ୍ତି, କିନ୍ତୁ ଅତନୁ ବାବୁ ପ୍ରାୟ ଆମ ଗାଁର ସବୁ କାମ କରିଛନ୍ତି। ମିଶନ ଶକ୍ତି ହେଇଛି, ଗାଁକୁ ଗୋବରିକି ରାସ୍ତା ହେଇଛି, ଗାଧେଇବା ପାଇଁ ହେଇଛି, ତାପରେ କ୍ଲବ ଘର ହେଇଛି, ଆଉ ଯେକୌଣସି ଛୋଟ ଛୋଟ ଅନୁଷ୍ଠାନ ସବୁ ହେଲା, ମଠ ବାଡ଼ି ଏଗୁଡ଼ାକୁ ବି ସବୁ କରିଛନ୍ତି। ଲୋକ ସୋମୋଟ କହୁଛନ୍ତି ଯେ ଆମେ ସେଇ ବିଜେଡ଼ିକି ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଅତନୁ ବାବୁକୁ ବହୁ ଭୋଟରେ ଜିତେଇବୁ। ଆପଣ ପଞ୍ଚାୟତରେ ଆରଥର କେତେ ଲିଡ୍ ନେଇଥିଲେ? ପଞ୍ଚାୟତରେ ଆମର 350 ଲିଡ୍ ହେଇଥିଲା। ଲିଡ୍ ହେଇଥିଲା। ଏଥରକ କେତେ? ଏଥର ମୁଁ ଅନୁମାନ କରୁଛି ଭୋଟ ଅଧିକା ହେବା କଥା, କିନ୍ତୁ ମୁଁ ଯେତିକିଟା କହୁଛି 700 ଖଣ୍ଡେ ଭୋଟ ଲିଡ୍ ହେବ। ଦରକାର ପଡ଼ିଲେ ଯେତେବେଳେ ଭୋଟ ପାଖେଇ ଆସିବ ଆଉ କ'ଣ ଅଧିକା ହେଇପାରେ, କିନ୍ତୁ 700। କେମିତି କ'ଣ ପୁଣି ଅଧିକା ବଢ଼ିବ ଆପଣ କହୁଛନ୍ତି ଯେତେବେଳେ 350 ଅଛି? ଯେତେବେଳେ ଗୋଟା ସୋମୋଟର ଯେତେବେଳେ ଗୋଟା ଇଏ ଚାଲିବ ଯେ ଇଲେକ୍ସନ ପାଖେଇ ଆସିବ ଚାଲିବ, ସେତେବେଳେ ଲୋକ ପରିବର୍ତ୍ତନ ଆସିବ। କାହିଁକିନା ଶଙ୍ଖ ଚିହ୍ନରେ ସମସ୍ତେ ବର୍ତ୍ତମାନ ଲାଭବାନ ହେଇଛନ୍ତି, ମାନେ ଅତନୁ ବାବୁ ଆଉ ଆମର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଇଛନ୍ତି। ଛାତ୍ରଙ୍କୁ ଦେଇଛନ୍ତି 9000, ଯେଉଁ 11,000, ସେମାନେ ବସ୍ ବି ସକାଳୁ ବସ୍ ଆସୁଛି, ବସ୍ ସକାଳେ ସବୁ ଲୋକ ଯାଉଛନ୍ତି, ବହୁତ ଆନନ୍ଦିତ ଅଛନ୍ତି ଯେ ଯାହା ହଉ ଆମ ଗାଁକୁ ଗୋଟେ ବସ୍ ଆସୁଛି, ବସ୍ରେ ଆମେ ଯାଉଛୁ, ଆମ ପଞ୍ଚାୟତ ଲୋକ ଯାଉଛନ୍ତି, ଆମେ ବହୁତ ଖୁସି। ବହୁତ କଂଗ୍ରେସ ଲୋକ ତ ଆଗରୁ ଆସିଥିଲେ, ବିଜେପି ଲୋକ ବି ବୁହାଇଲେଣି ଯେ ନାଇଁ ନାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା, ଇଏଙ୍କର କିଛି କୌଣସି ନାହିଁ, ଏ ବାସପଟ କଥା କହୁଛନ୍ତି କିନ୍ତୁ କାର୍ଯ୍ୟରେ କିଛି ନାହିଁ। କଥାରେ କହିକିରି ଯଦି କାର୍ଯ୍ୟରେ ନ କରିବା ତାର ମୂଲ୍ୟ କ'ଣ ଅଛି? ତେଣୁକରି ନବୀନ ସରକାର କଥା ଯାହା କାର୍ଯ୍ୟ ସେୟା, କମ୍ କଥା କୁହନ୍ତୁ ଅଧିକ କାର୍ଯ୍ୟ କରନ୍ତୁ, ସେଇଥିପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା।